ଶରୀରରେ ଏଭଳି ଲକ୍ଷଣ କ୍ୟାନ୍ସରର ପ୍ରି ଷ୍ଟେଜ୍। ତୁରନ୍ତ କରନ୍ତୁ ଏମିତି, ଯାହାକୁ ଆୟୁଷ କରିବ ହ୍ରାସ। ଆପଣଙ୍କର ଅଧିକ ଦିନ ହେଲା ଏମିତି ଲକ୍ଷଣ ଦେଖାଯାଉଛି କି? ତାହେଲେ ଆପଣ ସତର୍କ ହୋଇଯାଆନ୍ତୁ। ଲଗାତାର 3 ସପ୍ତାହରୁ ଅଧିକ ଲାଗି ରହିଲେ ଏହା ଏକ ଗମ୍ଭୀର ରୋଗର କାରଣ ହୋଇପାରେ। ଯଦି ଏମିତି ଆପଣଙ୍କ ସହ ମଧ୍ୟ ହେଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏହି ବିଷୟରେ ଅଧିକ ଜାଣିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହି ବିଷୟରେ ଅପଡ଼େଟ୍ରେ ରହିପାରିବେ। ତ ଦର୍ଶକ ବନ୍ଧୁ, ଅତ୍ୟଧିକ କାଶ କ୍ୟାନ୍ସରର ରୋଗର କାରଣ। ସମସ୍ତ ନିଜ ଜୀବନରେ ବ୍ୟସ୍ତ ରୁହନ୍ତି। ବ୍ୟସ୍ତବହୁଳ ଜୀବନଶୈଳୀରେ ଆମେ ପ୍ରାୟତଃ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ଅଣଦେଖା କରୁ। ଲଗାତାର କାଶ, ପେଟ ପୋଡ଼ିବା କିମ୍ବା ଗିଳିବାରେ ସାମାନ୍ୟ କଷ୍ଟ ଭଳି ଲକ୍ଷଣ, ଯାହା ପ୍ରାୟତଃ ସାମାନ୍ୟ ଦେଖାଯାଏ, କିନ୍ତୁ କେତେକ ସମୟରେ ଏକ ଗୁରୁତର ରୋଗର ଆରମ୍ଭକୁ ଏହା ସୂଚାଇପାରେ। ଏପରି ଏକ ଗୁରୁତର ଅବସ୍ଥା ହେଉଛି ଖାଦ୍ୟନଳୀ କ୍ୟାନ୍ସର। ଏହି ଲକ୍ଷଣ ଗୁଡ଼ିକ ରହିବା ଅର୍ଥ ନୁହେଁ ଯେ ଆପଣଙ୍କୁ କର୍କଟ ରୋଗ ହୋଇଛି। ତଥାପି ଏଗୁଡ଼ିକ ଶରୀରରେ କିଛି ଅସ୍ୱାଭାବିକତାର ଗୁରୁତ୍ୱପୂର୍ଣ୍ଣ ଲକ୍ଷଣକୁ, ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। ସମସ୍ୟାଟି ଯେତେ ଶୀଘ୍ର ଚିହ୍ନଟ ହେବ, ଚିକିତ୍ସାର ସମ୍ଭାବନା ସେତେ ଭଲ। ବୟସ ବୃଦ୍ଧି ସହିତ ଏହି ବିପଦ ଅଧିକ ହୁଏ ଏବଂ ପୁରୁଷମାନଙ୍କ ମଧ୍ୟରେ ମଧ୍ୟ ଏହା ଦେଖାଯାଏ ଅଧିକ। ଏହା ବ୍ୟତୀତ ଯେଉଁମାନେ ଧୂମପାନ କରନ୍ତି କିମ୍ବା ମଦ୍ୟପାନ କରନ୍ତି, ସେମାନଙ୍କ ବିପଦ ବଢ଼ିଯାଏ। ଏହା ସହିତ ଯେଉଁମାନେ ଲଗାତାର ଏସିଡ଼ିଟି କିମ୍ବା ଜିଇଆରଡି, ମୋଟାପା, ଫଳ ଏବଂ ପନିପରିବା କମ୍ ସେବନ କରନ୍ତି କିମ୍ବା ଯେଉଁମାନେ ଅତ୍ୟଧିକ ଗରମ ପାନୀୟ ସେବନ କରନ୍ତି, ସେମାନଙ୍କର ମଧ୍ୟ ବିପଦ ବଢ଼ିଯାଏ। ଖାଦ୍ୟନଳୀ ହେଉଛି ଏକ ଲମ୍ବା ନଳୀ, ଯାହା ଆମ ଗଳାକୁ ପେଟ ସହିତ ସଂଯୋଗ କରେ। ଯେତେବେଳେ ଆମେ ଖାଦ୍ୟ ଖାଉ, ଏହି ନଳୀ ଖାଦ୍ୟକୁ ପେଟକୁ ପଠାଇଥାଏ। ଏହି ନଳୀର ଭିତର ପୃଷ୍ଠରେ ଥିବା କୋଷଗୁଡ଼ିକ ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇବା ଆରମ୍ଭ କଲେ ଏବଂ ନିୟନ୍ତ୍ରଣ ବାହାର ହେବା ଆରମ୍ଭ କଲେ କ୍ୟାନ୍ସରର ରୋଗ ବିକଶିତ ହୁଏ। ଏହି କ୍ୟାନ୍ସର ଧୀରେ ଧୀରେ ଶରୀରର ଆଖପାଖ ଅଂଶକୁ ମଧ୍ୟ ବ୍ୟାପିପାରେ। କିଛି ଅଭ୍ୟାସ ଏବଂ ଅବସ୍ଥା ଏହି କ୍ୟାନ୍ସର ରୋଗର ବିପଦକୁ ବୃଦ୍ଧି କରେ। ଆପଣଙ୍କର ଅଧିକ ଦିନ ହେଲା କାଶ ଲାଗି ରହିଛି କି? ତାହେଲେ ଆପଣ ସତର୍କ ହୋଇଯାଆନ୍ତୁ। ଅଧିକ କାଶ ବା ଲଗାତାର 3 ସପ୍ତାହରୁ ଅଧିକ ଦିନ କାଶ ଲାଗି ରହିଲେ ତାହା ଏକ ଗମ୍ଭୀର ରୋଗର କାରଣ ହୋଇପାରେ। ଯଦି ଏମିତି ଆପଣଙ୍କ ସହ ମଧ୍ୟ ହେଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏପରି ଏକ ଗୁରୁତର ଅବସ୍ଥା ହେଉଛି ଖାଦ୍ୟନଳୀର କ୍ୟାନ୍ସର। ତ ଦର୍ଶକ ବନ୍ଧୁ, ଏହିଭଳି ଅଧିକ ସୂଚନା ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହି ବିଷୟରେ ଅପଡ଼େଟ୍ରେ ରହିପାରିବେ।